ଭାତ ହେଇଗଲା ଦେଖିଲୁ ଟିକେ ଭାତଟା ହେଇଛି ନା ନାଇଁ ଭାତଟା ହେଲା କି ନାଇଁ। ହଁ ଭାତ ପୁରା ସିଝିଗଲାଣି। ଏଥିରେ ଭାତ ଆମ ଢାଳିଆ ଭାତ ଢାଳ। ଭାତ ଆମର ଏବେ ହେଇଗଲା। ଭାତ ଏବେ ଢଳା ହବ। ସାର୍ ଚିକେନ୍ ଫିକେନ୍ କଟା କାଟିଆ ମୁଁ ଆଇଁଷ ଭାତ ନିଗାରା ହଉଛି ପୁରା ଇଆଡ଼େ। ହଁ ଏକରେ ଦେଖ ଚିକେନ୍ କଟା ହଉଛି। ଚିକେନ୍ ଦେଶୀ ଚିକେନ୍ କଟା ହଉଛି। ଆଜି ଖୁସିରେ ଗୋଟେ ଭୋଜି କରାହଉଛି। ଦେଶୀ ଚିକେନ୍ କଟା ହଉଛି। କେତେ କିଲୋ ଏଟା? 2 କିଲୋ 800। 2 କିଲୋ 800 ଦେଶୀଟା ନା? ଦେଶୀଟା ପିଓର ଦେଶୀ ନା ମିଶା ସୁଜା ହେଇଛି? ନା ଏଟା ଦେଶୀଟା। କଟାକଟି ତାହେଲେ ଚାଲିଛି। କେତେବେଳେ ସରିବ? ଏ ସାଙ୍ଗେ ସାଙ୍ଗେ ଶୀଘ୍ର ସିନା ରୋଷେଇ କଲେ ସିନା ଖାଇବା। ହେଇଯିବ ଏଇନା କୋଡେ ବସିଲାଣି ପରା ମାମୁ। ଚିକେନଟା ଏଇଠି କଷିବ ନା ମାମୁଁ ହେଆଡେ ନେବା? ମୁଁ ଯାଉଛି ଧରିକି ଆସିବି। ଚିକେନ କଟା ତ ଦେଖିଲ, ଆଉ କ'ଣ ଦେଖିବ? ଚାଲ ଦେଖିବା ଡାଲିଟା ହେଲା କି ନାହିଁ ଦେଖିଦେଇ ଆସିବା ଟିକେ। ଚାଲ ତ ଦେଖିବା ଡାଲିଟା ଆମର ସିଝିଲା କି ନାହିଁ। ଡାଲି ବସିଛି। ଆଉଟା ସିଝିନି ନା? ଆଳୁଟା ସିଝିଗଲାଣି। ଦେଖନ୍ତୁ ଆଳୁ ଆଉ ପିଆଜ ଆଉ କଢ଼େଇ ସବୁ ଯାଉଛି। ଏବେ ସେଠି ଚିକେନ କଷା ହବ। ଦେଖ ସବୁ ମସଲା ଏଥିରେ ଯାଉଛି। ଦେଖିବା କେତେ ବଡ଼ ଚିକେନଟା ଗଲାଣି ଆମର। ଚିକେନଟା ହେଇନି କି ଆପଣ ତ? ହଁ ଦେଖ ଭିଡ଼ିଓ ହେଉଛି। ଦେଖ ଏଠି ଆମର ମାମୁଁ ଚିକେନ କରୁଛି। ଦେଶୀ ଚିକେନ, ଦେଶୀ 2 କିଲିଆ ଗଞ୍ଜା ଗୋଟେ ଆସିଥିଲା। ସେଇ ଗଞ୍ଜାଟା ହେଉଛି ରୋଷେଇ ହେଉଛି ଆଜି ଚିକେନ। ଚିକେନ କଷାଟା ଦେଖ କେମିତି ଦେଖାଯାଉଛି। ଖରାଟା ହେଉଛି ବୋଲି ଚିକେନଟା ଆମର ଟିକେ ଭଲ ଦେଖାଯାଉନି। ଦେଖ ନାଲି କଲର୍ ଆସିଗଲା। ଡାଲମା, ଚିକେନ ଆଉ ଭାତ। ଖଟା ଫଟା କରୁଛନ୍ତି ଯେ କି ଆଜି ହାଟକୁ ଯିବାକୁ ଟାଇମ୍ ହେଲାନି। ହଁ ଯେତିକି ହେଇଛି ଆମେ ଢେରେ। ଏତେ ଖାଇଲେ କୁକୁର ଭୁକିବେ। କୁକୁର ଭୁକିବେ କାଳେ। ଅଛି ଗୋଟେ ସିଝିଗଲାଣି ମାମୁଁ ଆଳୁ? ଏ ଟିକେ ଶୁଖିଲା ଜାଳ ନାହିଁ ତାର, କଞ୍ଚା ଜାଳ ଟିକେ ତ ସେଥିପାଇଁ ଟିକେ ମାନେ ଧୂଆଁଟା ହେଉଛି।
ଖାଇକିନି ଶୋଇବ ନାହିଁ ଖାଇକି ଶୋଇବ ନାହିଁ ଝୋଳ କରା ମାମୁଁ ହାଲକା ପାଣି ଦିଆହେଲା ଝୋଳ ପାଇଁ ଜହପା ଝୋଳ କରିବ ଆଉ ଜହପା ଝୋଳ ହବ କ'ଣ ହବ ଜହପା ଝୋଳ ଚିକେନଟାରେ ଚିକେନରେ ଟିକେ ଜହପା ଝୋଳ ହେଲେ ଏଇଟା ଟେଷ୍ଟ ଆସିବ ହଁ ଆଉ ଯଦି ଆମେ କମ୍ ହାଲକା ପାଣି ଦେବା ହାଲୁକା ପାଣି ଦେଲେ ମୋଟା ରହିବ ଟିକେ ଜହପା ଜହପା କଲେ ସେ ଠିକ୍ ମସଲାଟା ସେଇଟା ଖାଇବ ଟେଷ୍ଟ ଲାଗିବ ଏଇଟା କଷା ହେଇଛି ନା ମସଲାଟା ହଁ ତାହେଲେ ସିଝିଗଲାଣି ଆଳୁ ଫାଳୁ ଆଳୁ ସିଝିଗଲା ଖାଲି ପାଣି ଦିଆଗଲା ପରେ ଟିକେ ଭୁଜୁନଟା ଘୋଡ଼େଇ ଦେଇକି ହୁଁ ଖୁଦୁ ଖୁଦୁ ହେଇଯିବ ହୁଁ ଲଙ୍କାଟା ବୁଲେଇ ଦେଇକି ଖାଇବା ହଉ ଠିକ୍ ଆରେ ଆଉ ଟାଇମ୍ କେତେ ହେଲା କିରେ ଟାଇମ୍ 11:30 ଆଉ ଏତେବେଳେ କ'ଣ ଖାଇବା 2ଟା ବାଜି ଖାଇବା ହଉ ଠିକ୍ ଅଛି ଆଉ ମାଲଟା କେତେବେଳେ ଆସିବ ମାଲଟା ପରା ମାମୁଁ କ'ଣ କହୁଛି ଯିବ ବୋଲି ଆଣିବାକୁ ଯା ମାମୁଁରେ ପଠେଇଦେବେ ଦେଲେ ଯା ମାମୁଁ 500 ଟଙ୍କା ନେଇଗଲୁ ଆଉ ତେଜପତ୍ରଟା ପକେଇଲ ତେଜପତ୍ର ତ ଗଛ ଲାଗିକି ପଡ଼ୁଛି ଆଉ ଆମର ଏଇ କାଠ ଗୁରା ଧୂଆଁ ହେଉଛି ବୋଲି ଟିକେ ଆମର ଟିକେ କଞ୍ଚା ଫୁରିଲା ତ ବର୍ଷା ହେଇଥିଲା ଜଳିଲା ଅଗ୍ନି ଆରେ ମୋଟା କାଠ ସରିଗଲା ସେଠି ଭାତ ହବ ଦେଖିଲୁ ଦେଢ଼ କିଲୋ ଚାଉଳ ନହେଲେ ଘରେ ଖାଇଦେବ ଘରେ ଖାଇବ ସାବୁନଟା ଆଉ ତେଲ ଟିକେ ଗଲେ ନଈକି ଟିକେ ଗାଧେଇ ଗଲେ ଗାଧୋଇବା ଆଉ ଅଗାଧୁଆ ଖାଇବ ନାଇଁ ଅଗାଧୁଆ ହବ ନାହିଁ